ଭାରତ ରଚିଲା ଇତିହାସ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତ୍ରି-ସିରିଜ୍ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରାୟପୁର ସ୍ଥିତ ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଅଛି। ଏହି ଷ୍ଟାଡିୟମରେ ଆଜି ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇଅଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ହରାଇ 2-0ରେ ଆଗୁଆ ରହିବା ସହିତ ସିରିଜକୁ ମଧ୍ୟ ହାତେଇ ନେଇଛି। ଏହା ଭାରତୀୟ ଦଳର ସପ୍ତମ ଦିନିକିଆ ସିରିଜ୍, ଯାହାକି ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଲଗାତାର ଜିତି ଆସୁଅଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ ସବୁ ୱିକେଟ୍ ହରାଇ 108 ରନ୍ କରିପାରିଥିଲା। ଏହାପରେ ଭାରତୀୟ ଦଳ 20 ଓଭର 1 ବଲରେ 2 ୱିକେଟ୍ ହରାଇ 111 ରନ୍ କରି ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ରୋହିତ ଶର୍ମା 51 ରନ୍ କରି ଆଉଟ୍ ହୋଇଯାଇଥିଲେ ମଧ୍ୟ ଶୁଭମନ ଗିଲ୍ ଅପରାଜିତ 40 ରନ୍ କରି ଭାରତକୁ ବିଜୟ ପ୍ରଦାନ କରିଛନ୍ତି। ତାଙ୍କ ସହିତ କୋହଲି 11 ରନ୍ ଏବଂ ଇଶାନ କିଶାନ 8 ରନ୍ର ଯୋଗଦାନ କରିଥିଲେ। ଏହି ବିଜୟ ସହିତ ଭାରତ ପୁଣି ରଚିଛି ଇତିହାସ।